କହୁଛନ୍ତି ମୋ ସାମ୍ନାରେ ସିଏ ବର୍ତ୍ତମାନ ଆସନ୍ତା ମୁଁ ତାକୁ ଗୁଳି କରିକି ମାରି ଦିଅନ୍ତି ଗୁଳି କରିକି ମାରି ଦିଅନ୍ତି। କେଳେଙ୍କାରିଆ ପୁଲିସ ବାବୁ ସୁଶାନ୍ତ ଶତପଥୀଙ୍କ ଗଡ଼ଫାଦର ରାଜା ସ୍ୱାଇଁ। ରାଜାଙ୍କ ଛତ୍ରଛାୟାରେ ମହିଳାଙ୍କ ଘରେ ପଶି ସୁଶାନ୍ତ କରିଥିଲେ କି ଦୁଷ୍କର୍ମ ଉଦ୍ୟମ। ଚାମ୍ବରକୁ ଡାକି ପୁଲିସ ବାବୁ ମହିଳାଙ୍କୁ କହୁଥିଲେ ମୋତେ ଖୁସି କରିଦିଅ। ମ୍ୟାଡ଼ାମ ଯଦି ମୋତେ ଟିକେ ଖୁସି କରିଦେବେ ତାହେଲେ ମୁଁ ଆପଣଙ୍କ ଟଙ୍କା ଫେରାଇ ଦେବି। ପୁଲିସ ଉପରେ ଚାପ ପକାଇ ମାମଲାକୁ ଚାପି ଦେଲେ କି ରାଜା। ବିଜେପିର ଅଭିଯୋଗ ସୁଶାନ୍ତ ଶତପଥୀଙ୍କ ଗଞ୍ଜେଇ ବେପାରରେ ପାର୍ଟନର ରାଜା ସ୍ୱାଇଁ। ମୋ ସ୍ୱାମୀକି ବି ଏନକାଉଣ୍ଟର କରିକି ଦୁଇଟା ଆଗ ଗୋଡ଼ ଇଞ୍ଜର୍ଡ କରିଦେଇଛି ଯାଇକି ମୋ ସ୍ୱାମୀ କିଛି କରିକି ପୋଷିବା ଭଳିଆ ବି ନାହିଁ। ଆଜ୍ଞା ଆଠଗଡ଼ରେ ସୁଶାନ୍ତ ରାଜାଙ୍କ ବିରୋଧରେ ବଢ଼ିଲା ଜନ ଅସନ୍ତୋଷ। ଆଠଗଡ଼ ବିଜେଡି ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଖାସ ପୁଲିସ ବାବୁ ସୁଶାନ୍ତ ଶତପଥୀ। ତିଗିରିଆରେ ପୁଲିସ ବାବୁ ସୁଶାନ୍ତ ସାଜିଥିଲେ ଗୁଣ୍ଡା। ମହିଳାଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ, ମିଛରେ ଏନକାଉଣ୍ଟର ବି କରିଥିଲେ। ଖାଲି ସେତିକି ନୁହେଁ, ରାଜାଙ୍କ ପାଇଁ ଟଙ୍କା ବି ବାଣ୍ଟୁଥିଲେ ସୁଶାନ୍ତ ଶତପଥୀ। ସୁଶାନ୍ତଙ୍କ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛନ୍ତି ତିଗିରିଆ ଓ ଆଠଗଡ଼ବାସୀ। ରାଜାଙ୍କ ଛତ୍ର ଛାୟାରେ ରହି ପୁଲିସ ବର୍ଦ୍ଧିରେ ସୁଶାନ୍ତଙ୍କ ଗୁଣ୍ଡାଗର୍ଦି ଏତେ ବଢ଼ିଯାଇଥିଲା ଯେ ତାଙ୍କ ବଦଳି ପାଇଁ ସ୍ଥାନୀୟ ଲୋକେ ଆନ୍ଦୋଳନ କରିଥିଲେ। ସଡନ୍ ଯାଇକି କଲିଂ ବେଲ୍ ବାଜିଲା, ମୋ ପିଲାମାନେ ଆସିଲେ ଭାବିକି ମୁଁ ଗେଟ୍ ଖୋଲିଲି, ଖୋଲାବେଳକୁ ମୋତେ ଗୋଟେ ଧକ୍କା ମାରିକି ଘରକୁ ପଶିଗଲା। ଘରକୁ ପଶିଯାଇକି ସେଠି ମୋତେ ଦୁଷ୍କର୍ମ କରିବା ପାଇଁ ବହୁତ ଚେଷ୍ଟା କରୁଥିଲା। ମୁଁ ତାକୁ ବିଧା ଗଇଠା ମାରିକି ମୁଁ ବାହାରକୁ ପଳାଇ ଆସିଲି। ଏସ୍ପି କହିଲେ ଆଉ କ'ଣ ରେପ୍ କରାହେଇଛି ତମକୁ ଯେ ଆଉ ମୁଁ ତା ନାଁରେ କେସ୍ କରିବି। ଇଏ ରାଜା ସ୍ୱାଇଁଙ୍କ ହାତ, ଏ ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାର ବାହୁ ଛାୟା ତଳେ ରହି ସୁଶାନ୍ତ ଶତପଥୀ ଏଇସବୁ କାର୍ଯ୍ୟହୀନ କାର୍ଯ୍ୟ କରିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ବିଜେପି ଆଣିଛି ସାଙ୍ଘାତିକ ଅଭିଯୋଗ। ବିଜେପି ନେତା ଅଭୟ ବାରିକ ଅଭିଯୋଗ କରିଛନ୍ତି ସୁଶାନ୍ତ ଶତପଥୀଙ୍କ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୁଶାନ୍ତଙ୍କୁ ସୁରକ୍ଷା ଦେଉଥିଲେ ରାଜା, ତାଙ୍କୁ ପୁଣି ଥରେ ଆଠଗଡ଼କୁ ଆଣିବା ପାଇଁ ସବୁ ବ୍ୟବସ୍ଥା ହୋଇସାରିଥିଲା। ରାଜା ସ୍ୱାଇଁ ଓ ସୁଶାନ୍ତ ଶତପଥୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହେଉ ବୋଲି ଦାବି କରିଛନ୍ତି ଅଭୟ ବାରିକ। ବେପାରୀଗୁଡ଼ା ଥାନାରେ ଏଇଥିପାଇଁ ଥିଲା, ଯେଉଁଟାକି ଗଞ୍ଜେଇ ବେପାର କରି ଆମର ତିଗିରିଆରେ ବର୍ତ୍ତମାନ ଗଞ୍ଜେଇ ଆଡ଼ା ଚାଲିଛି, ଆଜ୍ଞା ଆଠଗଡ଼ରେ ବର୍ତ୍ତମାନ ଗଞ୍ଜେଇର ଆଡ଼ା ଚାଲିଛି ନିଜେ, ଯେଉଁଟାକି ରାଜା ସ୍ୱାଇଁ ମାଧ୍ୟମରେ ଏଇଟା ହେଉଥିଲା ଆଜ୍ଞା ତିଗିରିଆରେ ପହଞ୍ଚିବା ପାଇଁ ନିଜେ ସୁଶାନ୍ତ ଶତପଥୀର ମୋବାଇଲ ଏବଂ ରାଜା ସ୍ୱାଇଁର ଏବଂ ତାଙ୍କର ଲୋକମାନଙ୍କର ଯଦି କଲ୍ ରେକର୍ଡ ଯାଞ୍ଚ କରାଯାଏ ଆପେ ଆପେ ଆଜ୍ଞା ପଳାଇ ଆସିବ। ବୈପାରିଗୁଡ଼ା ଥାନା ଏଇସି ସୁଶାନ୍ତ ଶତପଥୀଙ୍କ ପାଖରୁ ନଗଦ 37 ଲକ୍ଷ ଟଙ୍କା ବାହାରିବା ପରେ ଖୋଲିଯାଇଛି ସରକାରଙ୍କ ପୋଲ। ମନ୍ତ୍ରୀ ବିଧାୟକଙ୍କ ସୁରକ୍ଷାରେ ସୁଶାନ୍ତ ଚଳାଇଥିଲେ ତାଙ୍କ କେଳେଙ୍କାରୀର ସାମ୍ରାଜ୍ୟ। ସନ୍ଦେହରେ ଥିବା ବିଜେଡି ହେଭିୱେଟ୍କୁ ତଦନ୍ତ ପରିସରକୁ ନେବା ପାଇଁ ଦାବି କରିଛନ୍ତି ବିରୋଧୀ। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।